ହଁ ମାନିକି ଘରଟିଏ ବନ୍ଧା ପକେଇ ତ ମୋତେ 50,000 ଟଙ୍କା ଦେଇଛ। କଣ କରିବି ମୁଁ ଆଉ? ଯଦି ଚାକିରି ନ ମିଳୁଛି ସେ ଟଙ୍କା ଫେରି ଆଣିବୁ କାହିଁକି? ଏମିତି ଫେରି ଆଣି ବାପା ମନ୍ତ୍ରୀଙ୍କ ସହିତ ସେ ଏମାନଙ୍କ ବଜେଟରେ ଗୋଟାକ ଟଙ୍କା ଭିତରେ ଆମର ସେ ଭିଟାମାଟି ଟଙ୍କାଟା ଏଇଟା ହଜିଯାଇଛି। ବାହାର କରିବା ପାଇଁ ଆମ ପାଇଁ ସମୟ ନାହିଁ। ଆମେ କି ଆଶ୍ଚର୍ଯ୍ୟ କଥା କହୁଛ ବାପା। ଟଙ୍କା ଟଙ୍କା କରି ମଜୁରୀର ତୁମ ପାଗଳ କରିଦେବ। କୁହ କେତେ ଟଙ୍କା ତମ ଦରକାର? ଆଜିଠାରୁ ଜନ୍ମ ହେବା ପର୍ଯ୍ୟନ୍ତ ମୋତେ କେତେ ଟଙ୍କା ଫେରେଇ ଦେବୁ? ଆରେ କେତେ ଟଙ୍କା ତୁ ଫେରେଇ ପାରିବୁ? ମୋ ସ୍ତ୍ରୀ ତତେ ଗଛ ଭାତ ପେଟରେ ଧରି ଯୋଉ କଷ୍ଟ